नमस्कार मु बरखा आज आपको आम चैनल स्वागत करुच्ची। कोष्ठकाठिन्य किंबा कॉन्स्टिपेशन एक पेटर समस्या, यह लोक मैंने एक साधारण समस्या बोलिकी भाभी था, किंतु जानी कि जदि आपणकर पेट ठीक भाव सफा न हुए मात्र से ही एक दिन आपणकर शरीर में 20 ठारु अधिक रोग होबार संभावना बढ़ी जाए थाए। भिडियोटी आरंभ करने पूर्व जदि आपण एबे जाके आम चैनल को सब्सक्राइब करना ताले सब्सक्राइब करनीतुताकड़ बेल आइकन को क्लिक कले आपण नोटिफिकेशन पाइबे आमर अपकमिंग भिडियोज रहा। आपन को जदि आम भिडियो पसंद आसे लाइक और कमेंट करूँ, निज परिवारवर्ग और सांग सहित आम वीडियो शेयर करूँ, हेले से माने मध्य जानिपर कि कोष्ठकाठिन्य हबार कौन सब कारण होता है कि कौन सब घर उपचार अच्छी से कि आम शरीर बाहर मल केवल आम जहाँ खाद्य खाऊे तहार वेस्ट प्रोडक्ट हो न थाए से बहुत प्रकार बैक्टीरिया और विषाक्त द्रव्य मध्य रही। सठिक समय रे और सठिक भाव आम शरीर बाहर आवश्यक होता है। मॉडर्न मेडिकल साइंस अनुजाई सप्ताह को तीन दिन आम पेट सफा होगा दरकार, किंतु आयुर्वेद अनुजाई 24 घंटा रे थरे पेट सफा होगा दरकार। जदि एक रु दुई दिन मध्य आम शरीर मल न बाहर ताले सी आम स्वास्थ्य उपरे बहुत खराब प्रभाव पकाई थाए। एवं एही प्रोसेस को किंबा एही प्रणाली को कोष्ठकाठिन्य बोली कुहा जाए। या छड़ा जदि आपण पेट ठीक भाव सफा न हेबो, समय रे पेट उपरे प्रेशर न आसीबो, मल बेसी सुखिला और मोटा हो जीवो, मल करुथिबा समय रे जदि बेसी जोर देबा यह कोष्ठकाठिन्य हेबार किछि साधारण लक्षण होइथाए। कॉन्स्टिपेशन समस्या जेतेबेले बेसी दिन पर्यंत रहिथाए सेथिपाय कि शरीर रे सुस्थता बढ़ी जाइथाए। केते थर छाती रे जंत्रणा हेबा, एसिडिटी, गैस, खट्टा हेउड़ी हवा और शरीर ओजनिया मध्य लागिबा। जदि कोष्ठकाठिन्य बारंबार हेउची ताहाले पाइल्स, फ्यूरी, अल्टरनेटिव कोलिटिस, कोलन डिजीज, डाइजेशन, इंटेस्टाइन, स्टोमक डिजीज हेबार संभावना अधिक रही थाए। केवल एतिकी नुहे, एहार प्रभाव आम केश, त्वचा और मस्तिष्क उपरे मध्य पड़े थाए। 2017 एक रिसर्च रु जना पड़ी कि जो लोक मैंने अंटा व्यथा माइग्रेन समस्या रु आक्रांत होती से ही माने अधिकरु अधिका कोष्ठकाठिन्य समस्या रु निश्चित चिंतित रही था। जदि साधारण कोष्ठकाठिन्य को ठीक समय रे चिकित्सा न करा जाए तेबे सी ए शरीर रो बहुत अन्य समस्या रो मुख्य कारण पलटि जाए थाए। जो माने अधिकांश कोष्ठकाठिन्य समस्या रे पीड़ित होती से माने कोष्ठकाठिन्य ठीक करिबा जगह पेट सफा करिबार उपचार करि लागि थांती। जदि आपण अधिका पेट सफा करिबार औषध सेवन करिबे ताहाले आपणकर त्वचा उपरे एवं आपणक खाद्य नली उपरे बहुत खराब प्रभाव पकेथाय। औषध अधिका सेवन करिबा द्वारा आपणक खाद्य रे थिबा पोषक तत्व आपण शरीर ग्रहण करी एवं आपण विभिन्न प्रकार समस्या रु पीड़ित होइथांती। एवं जदि आपण शरीर ठीक भाव पोषक तत्व ग्रहण न करिब ताहाले शरीर धीरे धीरे दुर्बल हेबाकु मध्य लागि थाए। आपण अनुभव करूथिबे जेउ दिन आपण पेट सफा र औषध सेवन करूछंती सेई दिन आपणकर स्वास्थ्य ठीक रही थाए, किंतु जो दिन आपण पेट सफा करिवार औषध सेवन न करूछंती आपणकर पुणी थरे कोष्ठकाठिन्य होइथाए। धीरे धीरे आमे खाद्य को हजम करिबा पई मध्य एही औषधर सेवन करिथाउ एवं एही औषध उपरे अधिकरु अधिक निर्भर मध्य होइ जाइथाउ। जदि कोष्ठकाठिन्य समस्या को पूरा सफा करिबा इच्छा करूछंती ताले घरोई उपचार सहित खाद्य पयरे नियमितता, एक्सरसाइज, खराब अभ्यास छाड़ीबा और जीवन जापन पाई विभिन्न प्रकार नुआ और ठीक नियम आपणाइबा बहुत आवश्यक होइथाए।
ପ୍ରଥମେ ଆମେ ଜାଣିବା କି କେଉଁ ସବୁ ଖରାପ ଅଭ୍ୟାସରୁ କୋଷ୍ଠକାଠିନ୍ୟ ହୋଇଥାଏ ଓ ତା ପାଇଁ କ'ଣ ସବୁ ଘରୋଇ ଉପଚାର ଅଛି। ଏହିସବୁ ଘରୋଇ ଉପଚାର କରିବା ଦ୍ୱାରା ଆପଣଙ୍କର କୋଷ୍ଠକାଠିନ୍ୟ ଯେତେ ପୁରୁଣା ହୋଇଥାଉ ସେଗୁଡ଼ା ସଫା ହୋଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ପ୍ରଥମ ଘରୋଇ ଉପଚାର ହେଉଛି, ଆପଣ ଯଦି ଅଞ୍ଜିର ଓ ଖିସମିସ୍ ବ୍ୟବହାର କରୁଛନ୍ତି, ଅଞ୍ଜିର ଓ ଖିସମିସ୍ର ପାଣି କୋଷ୍ଠକାଠିନ୍ୟ ଠିକ୍ କରିବା ପାଇଁକି ବହୁତ ଉପକାରୀ ହୋଇଥାଏ। ସେଥିପାଇଁକି ଆପଣଙ୍କୁ ଏକଟି ଅଞ୍ଜିର ସହିତ ପାଞ୍ଚଟି ଛଅଟି ଖିସମିସ୍ 4-5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜାଇ ରଖିବାକୁ ଅଛି। ଏହି ପାଣିକୁ ସକାଳେ କିମ୍ବା ରାତିରେ ଶୋଇବା ପୂର୍ବରୁ ସେବନ କରନ୍ତୁ, ହେଲେ କୋଷ୍ଠକାଠିନ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯିବ। ଯେହେତୁ ଅଞ୍ଜିର ଓ ଖିସମିସ୍ରେ ଡାଇଟେରୀ ଫାଇବର୍ ପ୍ରଚୁର ମାତ୍ରାରେ ରହିଛି, ସିଏ ଆମ ପାଚନ କ୍ରିୟା ସୁସ୍ଥ ରଖିବା ସହିତ ଖାଦ୍ୟ ହଜମ କରିବାରେ ଓ ମଳ ସଠିକ୍ ଭାବରେ ଯିବାରେ ସାହାଯ୍ୟ କରିଥାଏ। ଏହି ପାଣି ଯଦି ଆପଣ ସକାଳେ ସେବନ କରୁଛନ୍ତି ତାହେଲେ ସିଏ ଆମ ପେଟ ସମସ୍ୟା ଦୂର କରିବା ସହିତ ଦ୍ୱିତୀୟରେ ହେଉଛି ଦେଶୀ ଘିଅ। ଦେଶୀ ଘିଅରେ ପ୍ରଚୁର ମାତ୍ରାରେ ପୋଷକ ତତ୍ତ୍ୱ ରହିଛି, ସିଏ ଆମ ଶରୀର ଗଠନ କରିବା ସହିତ ଆମର କୋଷ୍ଠକାଠିନ୍ୟ ଦୂର କରିବାରେ ବହୁତ ସାହାଯ୍ୟ କରିଥାଏ ଏବଂ ଦେଶୀ ଘିଅ ଆମ ଶରୀରରେ ଗୋଟେ ପାଣିର କାମ କରିଥାଏ। ଯଦି ଆପଣ ପ୍ରତିଦିନ ନିଜ ଖାଦ୍ୟରେ 1-2 ଚାମଚ ଦେଶୀ ଘିଅ ଖାଉଛନ୍ତି ତାହେଲେ ଆପଣଙ୍କର ହଜମ ଠିକ୍ସେ ହୋଇଥାଏ, ପାଚନ କ୍ରିୟା ବହୁତ ସୁସ୍ଥ ରହିଥାଏ ଏବଂ ଆପଣଙ୍କର କୋଷ୍ଠକାଠିନ୍ୟ ଦୂର ଯାଇଥାଏ। ଯେଉଁମାନେ ଅଧିକ କୋଷ୍ଠକାଠିନ୍ୟ ସମସ୍ୟାରୁ ପୀଡ଼ିତ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ନିଜ ଖାଦ୍ୟରେ ଦେଶୀ ଘିଅ ବ୍ୟବହାର କରନ୍ତୁ, ସେଇଟା ଆପଣଙ୍କର ତ୍ୱଚା ପାଇଁକି ଏବଂ ଆପଣଙ୍କର ହଜମ କ୍ରିୟା ପାଇଁକି ବହୁତ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣ ନିଜ ଖାଦ୍ୟରେ ତେଲ ବ୍ୟବହାର କରୁଛନ୍ତି ତାହେଲେ ତେଲ ବ୍ୟବହାର କରିବା ଛାଡ଼ି ଦିଅନ୍ତୁ, ତା ଜାଗାରେ ଆପଣ ଯାହା ବି ଖାଉଛନ୍ତି ସେଥିରେ ଆପଣ 1-2 ଚାମଚ ଘିଅ ନିଶ୍ଚିତ ପକାଇ ଖାଆନ୍ତୁ, ସେଇଟା ଆପଣଙ୍କର ଓଜନ କମେଇବା ସହିତ ଆପଣଙ୍କର ପାଚନ କ୍ରିୟାକୁ ଠିକ୍ ରଖିବାରେ ଏବଂ ଆପଣଙ୍କର କୋଷ୍ଠକାଠିନ୍ୟ ଦୂର କରିବାରେ ବହୁତ ସାହାଯ୍ୟ କରିଥାଏ। ତୃତୀୟ ଓ ଶେଷ ଜିନିଷ ହେଉଛି, ଯଦି ଆପଣ ପ୍ରତିଦିନ ନିଜ ଖାଦ୍ୟରେ ଘିଅ ନ ବ୍ୟବହାର କରିପାରୁଛନ୍ତି ତାହେଲେ ରାତି ଶୋଇବା ପୂର୍ବରୁ ପ୍ରତିଦିନ 1 ଗ୍ଲାସ୍ ଉଷୁମ କ୍ଷୀରରେ 1 ଛୋଟ ଚାମଚ ଆପଣ ଘିଅ ମିଶାଇକି ନିଶ୍ଚିତ ସେବନ କରନ୍ତୁ, ସିଏ ମଧ୍ୟ ଆପଣଙ୍କର ହାଡ଼ ମଜବୁତ କରିବାରେ, ଓଜନ କମେଇବାରେ ଏବଂ କୋଷ୍ଠକାଠିନ୍ୟ ଦୂର କରିବାରେ ବହୁତ ସାହାଯ୍ୟ କରିଥାଏ। ଏହିସବୁ ଜିନିଷରେ ପ୍ରଚୁରରୁ ପ୍ରଚୁର ମାତ୍ରାରେ ପୋଷକ ତତ୍ତ୍ୱ ରହିଛି ଯେଉଁଟା ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଆପଣ ସମସ୍ତେ ଜାଣିଥିବେ କି କ୍ଷୀରରେ କ୍ୟାଲସିୟମ ରହିଛି, ସିଏ ଆପଣଙ୍କ ହାଡ଼କୁ ମଜବୁତ କରିବାରେ ଏବଂ ହାଡ଼ଜନିତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତାହେଲେ ଆପଣ ଆମେ କହିଥିବା କୌଣସି ବି ଘରୋଇ ଉପଚାର ମଧ୍ୟରୁ 1-2 କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଜୀବନରେ ଆଉ କେବେ ହେଲେ କୋଷ୍ଠକାଠିନ୍ୟ ନ ହେଉ ବୋଲି ତାହେଲେ ଆପଣ ବହୁତ ଗୁଡ଼େ ଜିନିଷ ଧ୍ୟାନରେ ରଖିବା ଆବଶ୍ୟକ ହୋଇଥାଏ। ପ୍ରଥମେ ହେଉଛି, ଯେଉଁମାନେ କମ୍ ଏକ୍ସରସାଇଜ୍ କରୁଛନ୍ତି କିମ୍ବା କିଛି ବି ଫିଜିକାଲ୍ ଏକ୍ସରସାଇଜ୍ ନ କରୁଛନ୍ତି ସେମାନେ ଅଧିକରୁ ଅଧିକ କୋଷ୍ଠକାଠିନ୍ୟ ସମସ୍ୟାରୁ ପୀଡ଼ିତ ହୋଇଥାନ୍ତି। ସେଥିପାଇଁ କି ଆପଣ ପ୍ରତିଦିନ 1 ଘଣ୍ଟା ଏକ୍ସରସାଇଜ୍ କରନ୍ତୁ, ହେଲେ ଆପଣଙ୍କର ପାଚନ କ୍ରିୟା ସୁସ୍ଥ ରହିବ ଏବଂ ଆପଣଙ୍କର କୋଷ୍ଠକାଠିନ୍ୟ ଦୂର ହୋଇଯାଇଥାଏ। ତା ସହିତ ଆପଣଙ୍କର କେବେ ବି ହେଲେ କୋଷ୍ଠକାଠିନ୍ୟ ହେବନି। ଏକ୍ସରସାଇଜ୍ କରିବା ଦ୍ୱାରା ଆପଣଙ୍କର ପାଚନ କ୍ରିୟା ବହୁତ ଭଲ କାମ ଦେଇଥାଏ ଏବଂ ଆପଣଙ୍କ ଖାଦ୍ୟ ଜଲ୍ଦିରୁ ଜଲ୍ଦି ହଜମ ହୋଇଯାଇଥାଏ, ଯେଉଁପାଇଁ କି ଆପଣଙ୍କର ମଳ କରିବାର ସମୟ ମଧ୍ୟ ଠିକ୍ ହୋଇଯାଇଥାଏ, ହେଲେ ଆପଣଙ୍କର କେବେ ବି ହେଲେ କୋଷ୍ଠକାଠିନ୍ୟ ହୋଇନଥାଏ। ଦ୍ୱିତୀୟରେ ହେଉଛି, ପ୍ରତିଦିନ ଚେଷ୍ଟା କରନ୍ତୁ 6-7 ଲିଟର ପାଣି ପିଇବା ପାଇଁ। 6-7 ଲିଟର ପାଣି ପିଇବା ଦ୍ୱାରା ଆପଣଙ୍କର ମଳ କରିବା ସମୟରେ ଅଧିକା ପ୍ରେସର ପକାଇବାକୁ ଆବଶ୍ୟକ ହୋଇନଥାଏ। ପାଣି ପିଇଲେ ଆପଣଙ୍କର ହଜମ ଠିକ୍ସେ ହୋଇଯାଇଥାଏ, ଖାଦ୍ୟ ଠିକ୍ସେ ହଜମ ହୋଇଯିବା ଦ୍ୱାରା ଆପଣଙ୍କର ମଳ କରିବାର ସମୟ ମଧ୍ୟ ଠିକ୍ ହୋଇଯାଇଥାଏ ଏବଂ ଯଦି ଆପଣଙ୍କ ଶରୀରରେ ଅଧିକା ପାଣି ରହିବ
ତାହେଲେ ଆପଣଙ୍କର ମଳ ବହୁତ ଆରାମରେ ପଳାଇଥାଏ, ଆପଣଙ୍କୁ ବେଶୀ କଷ୍ଟ ଲାଗିନଥାଏ। ତୃତୀୟ ଜିନିଷ ହେଉଛି ସବୁବେଳେ ନିଜ ଖାଦ୍ୟ ସଠିକ୍ ସମୟରେ ଖାଆନ୍ତୁ ଏବଂ ସଠିକ୍ ଭାବରେ ଖାଆନ୍ତୁ। ସଠିକ୍ ସମୟରେ ଖାଇବା ପାଇଁ ହେଲେ ଆପଣ ନିଜ ଖାଦ୍ୟ ଓ ପେୟର ସମୟ ଠିକ୍ କରିଦିଅନ୍ତୁ। ଯେପରି ଆପଣ ସକାଳେ ନିଜ ଜଳଖିଆ ନିଶ୍ଚିତ ଭାବରେ ଖାଇବେ, ଦ୍ୱିପହର ଖାଦ୍ୟ ଖାଇବେ ଏବଂ ରାତି ଖାଦ୍ୟ ବେଶୀ ଡେରି ପର୍ଯ୍ୟନ୍ତ ନ ଖାଇକି ରହିବେ ନାହିଁ। ଜଣେ ଜଣେ ଅଛନ୍ତି ଯେଉଁମାନେ ସକାଳ ଖାଦ୍ୟକୁ ତାଙ୍କର ବହୁତ ଘଣ୍ଟା ପର୍ଯ୍ୟନ୍ତ ଗଡ଼େଇ ଚାଲିଥାନ୍ତି ଏବଂ ସେମାନେ ଅଧିକରୁ ଅଧିକା ଚେଷ୍ଟା କରିଥାନ୍ତି କି ସେମାନେ ଡାଇରେକ୍ଟ ଯାଇକି ତାଙ୍କର ଦ୍ୱିପହର ଖାଦ୍ୟ ଖାଇବେ। ଯଦି ଆପଣ ଏହି ପ୍ରକାର କିଛି କରୁଛନ୍ତି ତାହେଲେ ସିଏ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ ଏବଂ ସେଥିପାଇଁ କି ଆପଣଙ୍କର କୋଷ୍ଠକାଠିନ୍ୟ ମଧ୍ୟ ହୋଇଥାଏ। ଚତୁର୍ଥ ଜିନିଷ ହେଉଛି ନିଜ ଖାଦ୍ୟକୁ ପ୍ରତିଦିନ ଠିକ୍ ଭାବରେ ଚୋବାଇକି ଖାଇବେ। ଠାକୁର ଆମକୁ 32 ଦାନ୍ତ ଦେଇଛନ୍ତି। ଆୟୁର୍ବେଦ ଅନୁଯାୟୀ ଯଦି ଆମର 32 ଦାନ୍ତ ଅଛି ତାହେଲେ ଆମକୁ 32 ଟାଇମ୍ସ ଚୋବାଇବା ଆବଶ୍ୟକ ହୋଇଥାଏ। କିନ୍ତୁ ଯେହେତୁ ଆମେ ଏତେ ସମୟ ନ ଚୋବାଇ ପାରିବା ତାହେଲେ ଆମକୁ 28-30 ଥର ନିଶ୍ଚିତ ଭାବରେ ଚୋବାଇବା ହୋଇଥାଏ। ଚୋବାଇବା ଦ୍ୱାରା ଆପଣଙ୍କର ଖାଦ୍ୟ ପେଟରେ ଠିକ୍ସେ ହଜମ ହୋଇଯିବ ଏବଂ ନିଜ ଖାଦ୍ୟରେ ଯେତେ ଅଧିକା ଲାଳ ଯିବ ଆପଣଙ୍କର କୋଷ୍ଠକାଠିନ୍ୟ ହୋଇନଥାଏ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ତା ସହିତ ଆପଣ କେବେ ବି ହେଲେ ତରତରେଇକି ଖାଦ୍ୟ ଖାଇବେ ନାହିଁ। ତରତରେଇକି ଖାଦ୍ୟ ଖାଇବା ଦ୍ୱାରା ଆପଣ ଠିକ୍ସେ ଚୋବାଇ ନଥାନ୍ତି ଏବଂ ଆପଣଙ୍କ ଖାଦ୍ୟ ଠିକ୍ସେ ହଜମ ହୋଇପାରନ୍ତି ନଥାଏ। ପଞ୍ଚମ ଜିନିଷ ହେଉଛି କେବେ ବି ହେଲେ ଆପଣ ଜଙ୍କ୍ ଫୁଡ଼୍ କିମ୍ବା ଫାଷ୍ଟଫୁଡ଼୍ ଖାଇବେ ନାହିଁ। ମଇଦାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ପେଟରେ ଯାଇକି ଖାଦ୍ୟ ଲାଗିଯାଇଥାଏ, ଯେଉଁଗୁଡ଼ା ଠିକ୍ ଭାବରେ ହଜମ ହୋଇପାରିନଥାଏ। ଠିକ୍ ଭାବରେ ଖାଦ୍ୟ ନ ହଜମ ହେବା ଦ୍ୱାରା ଆପଣଙ୍କର କୋଷ୍ଠକାଠିନ୍ୟ ଅଧିକରୁ ଅଧିକ ହୋଇଥାଏ। ଷଷ୍ଠରେ ହେଉଛି ଆପଣ ଯଦି ଚିପ୍ସ କିମ୍ବା ମଇଦାଯୁକ୍ତ ଖାଦ୍ୟ ଅଧିକା ଖାଉଛନ୍ତି ତାହେଲେ ତାକୁ ଛାଡ଼ିକି ଯଦି ଆପଣ ଫଳର ରସ ଅଧିକା ପିଉଛନ୍ତି କିମ୍ବା 1-2 ଫଳ ନିଶ୍ଚିତ ଭାବରେ ଖାଇବେ ତାହେଲେ ଆପଣଙ୍କ ଶରୀରକୁ ଠିକ୍ ଭାବରେ ପୋଷକ ତତ୍ତ୍ୱ ଯାଇଥାଏ ଏବଂ ଆପଣଙ୍କର କୋଷ୍ଠକାଠିନ୍ୟ ଦୂର ହୋଇଯାଇଥାଏ। ସପ୍ତମ ଜିନିଷ ହେଉଛି ନିଜ ଖାଦ୍ୟରେ ପ୍ରତିଦିନ ଚେଷ୍ଟା କରନ୍ତୁ ହାଇ ଫାଇବର ଖାଇବା ପାଇଁ। ହାଇ ଫାଇବର ଆପଣଙ୍କୁ ଓଟ୍ସ ମିଳିଥାଏ, ବିଭିନ୍ନ ପ୍ରକାର ଫଳ ଓ ପନିପରିବାରୁ ମିଳିଯାଇଥାଏ, ଯେଉଁଟା ଆପଣଙ୍କର କୋଷ୍ଠକାଠିନ୍ୟ ଦୂର କରିବା ସହିତ ଆପଣଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଅଷ୍ଟମ ଓ ଶେଷ ଜିନିଷ ହେଉଛି ଯଦି ଆପଣ ଅଧିକା କଫି ମଦ କିମ୍ବା ଚାହା ପିଉଛନ୍ତି ତାହେଲେ ଆପଣ କୋଷ୍ଠକାଠିନ୍ୟ ରୋଗରୁ ପୀଡ଼ିତ ହୋଇଥାନ୍ତି, ଯେହେତୁ ଏହିସବୁ ଜିନିଷରେ ଅଧିକରୁ ଅଧିକ ମାତ୍ରାରେ କ୍ୟାଫିନ୍ ରହିଛି, ଯେଉଁଟା ଆପଣଙ୍କ ମଳକୁ ମଜବୁତ କରାଇ ଦେଇଥାଏ ଏବଂ ଆପଣଙ୍କ ମଳ ଶୁଖିଯାଇଥାଏ, ଯେଉଁପାଇଁ କି ଆପଣଙ୍କର କୋଷ୍ଠକାଠିନ୍ୟ ହୋଇଥାଏ। ସେଥିପାଇଁ କି ଯେତେ ଯେକି ଆପଣ କୋଷ୍ଠକାଠିନ୍ୟ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ନ ପାଇଛନ୍ତି ସେତେ ପର୍ଯ୍ୟନ୍ତ ଆପଣ କଫି ମଦ ଏବଂ ଚାହା ପିଇବା ବନ୍ଦ କରିଦିଅନ୍ତୁ, ତାହେଲେ ଯାଇକି ଆପଣ ସୁସ୍ଥ ରହିବେ ଏବଂ ଆପଣ କୋଷ୍ଠକାଠିନ୍ୟ ରୋଗରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇଯିବେ। ତାହେଲେ ଆଜି ଆପଣ ଜାଣିଲେ କୋଷ୍ଠକାଠିନ୍ୟ ହେବାର କ'ଣ ସବୁ କାରଣ ହୋଇଥାଏ, ଲକ୍ଷଣ ଦେଖାଯାଇଥାଏ ଏବଂ ତାକୁ କିପରି ଆପଣ ଘରୋଇ ଉପଚାରରେ ଠିକ୍ କରିପାରିବେ। ଆଜିର ଭିଡ଼ିଓ ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।